Hi guys, welcome to my new mini vlog. ଯେମିତିକି ଆପଣମାନେ ଜାଣିଥିବେ, ଆଜି ସୁଦଶା ବ୍ରତ। ତ ମୁଁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି। ଏଇଟା ଥିଲା ମୋର ଫାଷ୍ଟ ସୁଦଶା ବ୍ରତ। ମ୍ୟାରେଜ୍ ପରେ ପରେ ସବୁ ବର୍ଷ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଏ, ତ ସେଥିପାଇଁ ମୁଁ କରିପାରିନଥିଲି। ଯେମିତିକି ମୁଁ କହିଲି ଆପଣମାନଙ୍କୁ, ଏଇଟା ଥିଲା ମୋର ଫାଷ୍ଟ ଟାଇମ୍। ତ ଏ ଓଷା କେମିତି ହୁଏ ମୋତେ ଜଣା ନାହିଁ। ସେମିତି କେହି ମୋ ପାଖରେ ନାହାନ୍ତି ଯିଏକି ମୋତେ କହିଦେବେ ଏ ଓଷା କେମିତି ହୁଏ। ୟୁଟ୍ୟୁବରୁ ମୁଁ ଯେତିକି ଦେଖିଥିଲି, ଏ ଓଷା ବହୁତ ବିଧି ବିଧାନରେ ହୁଏ ଆଉ ଯିଏକି ଫାଷ୍ଟ ଟାଇମ୍ କରିଥାଏ, ତ ସେ ଘରେ ହିଁ କରେ। ତାପରେ ମୁଁ ଏଇଠି ଯେମିତି ସେମିତି ରେଡ଼ି ହେଇକି ଚାଲି ଯାଇଥିଲି ବିଛଣା ଉଠେଇବା ପାଇଁ, କାହିଁକିନା ମୋ ପୁଅ ଏବେ ଉଠିଲା। ଫାଇନାଲି ମୋ କାମ ସବୁ ସରିଗଲା। କାଲି ରାତିରୁ ହିଁ ମୁଁ ଘର ବାହାର ପୋଛିକି ବାହାରେ ସବୁ ଚିତା ପକେଇ ଦେଇଥିଲି। ଆକ୍ଚୁଆଲି ମୋତେ ଚିତା ପକେଇ ଆସେନି। ମୁଁ ପାଦ ଓଲଟା ବନେଇ ଦେଇଥିଲି, ପୁଣି ତାକୁ ଲିଭେଇକି ସିଧାରେ ବନେଇଲି। ତାପରେ ମୁଁ ଏଇଠି ଠାକୁର ଘରେ ଚିତା ପକେଇଲି। ଯେହେତୁ ଏଇଟା ମାର୍ବଲ ଥିଲା, ତ ଚିତା ଠିକ୍ସେ ପଡ଼ୁନଥିଲା। ତଥାପି ଯେହେତୁ ପଡ଼େ, ମୁଁ ପକେଇ ଦେଇଥିଲି। ଟିକେ ଅଳତା ଲଗେଇବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଏଠି ଅଳତା ଲଗେଇଦେଲି। ମୋତେ ଅଳତା ଆଉ ମେହେନ୍ଦି ଲଗେଇବାକୁ ବହୁତ ଭଲ ଲାଗେ। ଅଲରେଡ଼ି ମୋର ମନ୍ଦିର ଯିବା ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ଡେରି ନକରି ଜଲ୍ଦି ବାହାରିଗଲି ମନ୍ଦିରକୁ। ଏକୁଟିଆ ଭଲ ଲାଗିବନି ବୋଲି ସାଙ୍ଗରେ ନେଇଯାଇଥିଲି ଭାଣିଜୀକୁ। ମୁଁ କିଛି ଜାଣିନଥିଲି, ତ ମୋତେ ବି କେହି କହିବାକୁ ନଥିଲେ। ସେଥିପାଇଁ ମୁଁ ବ୍ରତ ପୂଜା ମନ୍ଦିରରେ ହିଁ କରିଦେଲି। ଆମ ଘର ପାଖାପାଖି ଦୁଇଟି ମନ୍ଦିର, ଗୋଟେ ହେଲା ରାଧାକୃଷ୍ଣ ମନ୍ଦିର ଆଉ ଗୋଟେ ଶିବଙ୍କ ମନ୍ଦିର। ବାକି ସବୁ ମନ୍ଦିର ବହୁତ ଦୂରରେ। ସେଥିପାଇଁ ମୁଁ ପଳେଇ ଆସିଲି ରାଧାକୃଷ୍ଣ ମନ୍ଦିର। ସତରେ ଯାହାର ବଡ଼ ଫ୍ୟାମିଲି, ତାଙ୍କର କେତେ ଭଲ ହେଇଥିବ ନା? ତାଙ୍କୁ ସମସ୍ତେ କହିବାକୁ ବି ଥିବେ, ବୁଝେଇ ଦେବାକୁ ଥିବେ। ଯେମିତିକି ଆପଣମାନେ ଜାଣିଥିବେ, କେଉଁ ମନ୍ଦିରକୁ ଗଲେ ଫଟୋ ଉଠେଇବା ଆଲାଉ ନଥାଏ। ଏଇ ମନ୍ଦିରରେ ସେମିତି କିଛି ନଥିଲା, ବଟ୍ ମୋତେ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ବେଶୀ ଜୁମ୍ କଲିନି। ଏଠି ନନା ବ୍ରତ ପୂଜା କରିକି ଦେଲେ। ସେ ଗୋଟେ ଗଣ୍ଠି ପକେଇ ଦେଇଥିଲେ। ବ୍ରତରେ ଯେହେତୁ 10ଟା ଗଣ୍ଠି ପଡ଼େ, ତ ବାକି ଗଣ୍ଠି ଗୁଡ଼ା ମୁଁ ପକେଇ ଦେଇଥିଲି। ମନ୍ଦିରରୁ ପୂଜା ହେଇ ଆସିଥିବା ଫଳ ଆଉ ଶାଗୁ, ଦହି ଏସବୁ ମିଶେଇକି ମୁଁ ଗୋଟେ ଭୋଗ କରିଦେଇଥିଲି। ତାପରେ ମୁଁ ଭୋଗ ଖାଇକି ବ୍ଲଗଟିକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରାଧେ ରାଧେ।